ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ ଦାସ, ବିଶ୍ୱାୟନକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ବିଜେପି, ବିଜେଡି ଓ କାମିଆ ଜାନି। ଏଇ କିଛି ଦିନ ହବ ଗୋଟେ ପ୍ରସଙ୍ଗ, ବହୁତ ସମ୍ବେଦନଶୀଳ ପ୍ରସଙ୍ଗ, ଯାହା ସାମାଜିକ ଗଣମାଧ୍ୟମରେ ସୀମିତ ଥିଲା, ଏବେ ପ୍ରମୁଖ ଗଣମାଧ୍ୟମର ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଗତ କିଛି ଦିନ ତଳେ ଭିକେ ପାଣ୍ଡିଆନ ଜଣେ ମହିଳା କାମିଆ ଜାନି, ତାଙ୍କୁ ଆଣି ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ରାଧାବଲ୍ଲଭୀ ମଠ ଅଛି, ସେ ମଠ ପରିସର ମଧ୍ୟରେ ମହାପ୍ରସାଦ ଖୁଆଇବାର ଗୋଟେ ଚିତ୍ର, ଫଟୋ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଥିଲା ସାମାଜିକ ଗଣମାଧ୍ୟମରେ। ଗତକାଲି ଠାରୁ, ଗତକାଲି ନୁହେଁ, ଗତ ଗୁରୁବାର ଠାରୁ ଏହା ରାଜ୍ୟର ଯେଉଁ ପ୍ରମୁଖ ଗଣମାଧ୍ୟମ, ତା ଦେହରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। କଥା ହେଉଛି, କାମିଆ ଜାନି କିଏ? କାମିଆ ଜାନି ଜଣେ ୟୁଟ୍ୟୁବର। ସେ ଜଣେ ପ୍ରଭାବଶାଳୀ, ମାନେ ଇନଫ୍ଲୁଏନ୍ସର, ୟୁଟ୍ୟୁବ ଟ୍ୟୁବ୍ର ସେ ବ୍ଲଗର। ତାଙ୍କ କାମ ହେଲା ସେ ବିଭିନ୍ନ ସ୍ଥାନକୁ ବୁଲି ସେଠିକାର ଖାଦ୍ୟପେୟ ଏବଂ ବିଷୟରେ ପ୍ରଚାର କରିବା। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ମଧ୍ୟ କାମିଆ ଜାନିଙ୍କୁ ବହୁତ କ୍ଷେତ୍ରରେ ବ୍ୟବହାର କରୁଛି। ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ହେଉ କିମ୍ବା ଯେଉଁ ଚାରିଧାମର ପ୍ରଚାର ପ୍ରସାର ହେଉ, ସବୁ ଜାଗାରେ କାମିଆ ଜାନିଙ୍କୁ ମଧ୍ୟ କେନ୍ଦ୍ର ବିଜେପି ସରକାର ବ୍ୟବହାର କରିଛି। ଏଠି ଯେଉଁ ପ୍ରଚାରକୁ ଆସିଛି, ତା କାରଣ ହେଲା ଯେ ଯେହେତୁ ବିଜେପି ଗୋଟେ ପ୍ରେସମିଟ୍ କରି ଏ କଥା ଉଠେଇଲା ଯେ ବିଜେଡି ଉପରୁ କାଦୁଅ ଫିଙ୍ଗିଲା। ଦେଖନ୍ତୁ, ବିଜେଡି ବିଜେପି ଆଦୌ ଦୁଇଟା ରାଜନୈତିକ ଦଳ ଯଦିଓ, କିନ୍ତୁ ତାଙ୍କର ବିଚାରଧାରା, ତାଙ୍କର କାର୍ଯ୍ୟପନ୍ଥା ସବୁ ଏକ। ଏହା ଆମେ ସବୁବେଳେ କହି ଆସିଛୁ। ବର୍ତ୍ତମାନ ଏଇ ଯେଉଁ ପ୍ରସଙ୍ଗ କାମିଆ ଜାନି କଥା ଆମେ କହୁଛୁ, ଆପଣ ମଧ୍ୟ ବିଚାରକୁ ନେବେ। ଆପଣ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ତାହା ମଧ୍ୟ ଚେକ୍ କରିପାରିବେ। କାମିଆ ଜାନି ଦକ୍ଷିଣ ଭାରତର ଗୋଟେ ରେଷ୍ଟୁରାଣ୍ଟକୁ ଯାଇ ସେଠାରେ ଗୋମାଂସ ଖାଉଛନ୍ତି ଏବଂ ଗୋମାଂସ ବିଷୟରେ ତାଙ୍କ ୟୁଟ୍ୟୁବ ଯେଉଁ ଚ୍ୟାନେଲ ଅଛି, ସେ ଚ୍ୟାନେଲରେ ମଧ୍ୟ ତାର ପ୍ରଚାର ମଧ୍ୟ କରୁଛନ୍ତି। କଥା ହେଉଛି, ଏଠି ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା ଜାନୁଆରୀ 17 ତାରିଖରେ ଉଦ୍ଘାଟିତ ହେବା ପାଇଁ ଯାଉଛି, ସେଥିପାଇଁ ଏ ସରକାର, ଏ ନବୀନ ପଟ୍ଟନାୟକ ସରକାର ଏତେ ତତ୍ପର, ଏତେ ସ୍ତରକୁ ବର୍ତ୍ତମାନ ଆସିଲାଣି, ସେ କାମିଆ ଜାନିକୁ ମଧ୍ୟ ବ୍ୟବହାର କଲା ଯେ ମହାପ୍ରସାଦର ପ୍ରଚାର କରିବା ପାଇଁ ବା ଯେଉଁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ, ତାହା ଯେଉଁ 17 ତାରିଖରେ ହେବ, ତାକୁ ମଧ୍ୟ ବିଶ୍ୱରେ, ସାରା ଭାରତରେ, ଭାରତ ବାହାରେ ତାର ପ୍ରଚାର କରିବା ପାଇଁ। ମୁଁ ମନେ ପକେଇ ଦେବାକୁ ଚାହେଁ, ଯେତେବେଳେ ଓଡ଼ିଶାକୁ ମୋଗଲମାନେ ତାଙ୍କ ଅକ୍ତିଆରକୁ ଆଣିଥିଲେ, ସେତେବେଳେ ବହୁତ ଓଡ଼ିଆ ଲୋକଙ୍କୁ ଜୋର ଜବରଦସ୍ତ ଗୋ ମାଂସ ଖୁଆଇ ତାଙ୍କ ଧର୍ମ ପରିବର୍ତ୍ତନ କରାଉଥିଲେ। ଜୋର ଜବରଦସ୍ତି ତାଙ୍କୁ ହିନ୍ଦୁରୁ ମୁସଲିମକୁ କନଭର୍ଟ କରାଉଥିଲେ। ବହୁତ ନିଜ ଆତ୍ମରକ୍ଷା ପାଇଁ ବାଧ୍ୟ ହୋଇକି ସେଇ ପନ୍ଥା ମଧ୍ୟ ଅବଲମ୍ବନ କରିଛନ୍ତି। ଆଜି ଜଣେ ଗୋ ମାଂସ ଭକ୍ଷଣକାରୀ ମହିଳା, ଯାହାକୁ କି ପୂର୍ବରୁ ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦି ବ୍ୟବହାର କରିଛନ୍ତି ଏବଂ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନର ପ୍ରଚାର ପ୍ରସାର ପାଇଁ ମଧ୍ୟ ବ୍ୟବହାର କରୁଛନ୍ତି, ତାଙ୍କୁ ମଧ୍ୟ ଅନୁରୂପ ଭାବେ ନବୀନ ପଟ୍ଟନାୟକ, ତାଙ୍କର ଦଳର ବର୍ତ୍ତମାନ ତ ମୁଖ୍ୟ ହୋଇଛନ୍ତି ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନ ତାଙ୍କୁ ଏଠାରେ ଆଣି ତାକୁ କିପରି ଭାବେ ଏଇ ପରିକ୍ରମା ପ୍ରକଳ୍ପକୁ ସେ ପ୍ରଚାର ପ୍ରସାର କରିବେ, ସେଥିପାଇଁ ଜଣେ ଗୋ ମାଂସ ଭକ୍ଷଣକାରୀ ମହିଳାଙ୍କୁ ଆଣି ଏ କାମ କଲେ। ତେଣୁ ଆପଣ ଚିନ୍ତା କରନ୍ତୁ, ଯେଉଁ ନିଜର ପ୍ରଚାର ପ୍ରସାର ପାଇଁ ନିଜର ରାଜନୀତିକ ଯେଉଁ ଇଚ୍ଛା, ରାଜନୀତିକ ଯେଉଁ ଅଭିଳାଷ ଅଛି, ଆଗକୁ ପୁଣି କିପରି 2024ରେ ଶାସନ ଭାରକୁ, ଶାସନ କ୍ଷମତାକୁ ଆସିବେ, ସେ କଥାକୁ ଦୃଷ୍ଟିରେ ରଖି ଏସବୁ କାର୍ଯ୍ୟ କରାଯାଇଛି। ତେବେ ଏଠି ହିନ୍ଦୁ ଧର୍ମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ, ତାର କ'ଣ ଉନ୍ନତି କଲେ? ଯେତେବେଳେ ପରିକ୍ରମା ପ୍ରକଳ୍ପର ଇଲିଗାଲିଟି ଉପରେ ଆମେ ପ୍ରଥମେ ଆଙ୍ଗୁଳି ଉଠେଇଥିଲୁ ଏବଂ ଆଇନର ମଧ୍ୟ ଆଶ୍ରୟ ନେଇଥିଲୁ, ସେତେବେଳେ ମଧ୍ୟ କେନ୍ଦ୍ର ସରକାର ତାଙ୍କର ଯେଉଁ ବିଭାଗ ଅଛି ସେ ମଧ୍ୟ କ୍ଲିନ୍ ଚିଟ୍ ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ପୁରୀର ଯେଉଁ ସାଂସଦ ପିନାକୀ ମିଶ୍ର, ସେ ମଧ୍ୟ ପାର୍ଲିଆମେଣ୍ଟରେ କହିଥିଲେ ଯେ 4 ଗୋଟି ପାଇଖାନା ନିର୍ମାଣ କରାଯାଉଛି। ତେବେ 4 ଗୋଟି ପାଇଖାନା ନିର୍ମାଣ କରିବା ପାଇଁ ତାର ଯେଉଁ ଶୁଭ ଉଦ୍ଘାଟନ ହେବ, ସେଥିପାଇଁ ଆପଣ ତ ଏତେ ଆଡ଼ମ୍ବର କଲେଣି। ଚାରିଧାମର ଶଙ୍କରାଚାର୍ଯ୍ୟଙ୍କୁ ଆପଣ ନିମନ୍ତ୍ରଣ କରୁଛନ୍ତି, ବିଭିନ୍ନ ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ କରୁଛନ୍ତି, ବିଭିନ୍ନ ମନ୍ଦିର ମଧ୍ୟ, ବିଦେଶରେ ଯେଉଁ ମନ୍ଦିର, ଜଗନ୍ନାଥ ମନ୍ଦିର ଗୁଡ଼ିକ ଅଛି, ସେ ମନ୍ଦିରର ମଧ୍ୟ କର୍ମକର୍ତ୍ତାଙ୍କୁ ଆପଣ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ଯେତେବେଳେ ସେ ବିଦେଶ ମନ୍ଦିର ଗୁଡ଼ିକ ଯେତେବେଳେ ରଥଯାତ୍ରା ତିଥି ବାର ନଥାଇ ମଧ୍ୟ ଯେତେବେଳେ ରଥଯାତ୍ରାକୁ, ସେତେବେଳେ ତ ତାଙ୍କୁ କାହିଁ କିଛି ଚିଠି କରାଯାଉନାହିଁ, କିଛି ତାଙ୍କ ପ୍ରତି ଅଙ୍କୁଶ ଲଗାଯାଉନାହିଁ। ତେଣୁ ଏ ସରକାର ଯେଉଁ ଦ୍ୱୈତ ଚରିତ୍ର, ଆପଣମାନେ ଚିନ୍ତା କରନ୍ତୁ। କାହିଁକିନା ଆପଣମାନଙ୍କ ହାତରେ ଆଉ କିଛି ନାହିଁ। କାହିଁକିନା ଏ ସରକାର ଏତେ ବର୍ତ୍ତମାନ କ୍ଷମତାଶାଳୀ ହେଇଛି, ଏତେ କ୍ଷମତାର ଯେଉଁ ଶୀର୍ଷରେ ବସିଛି, ଯିଏ ବି ଏ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଚେଷ୍ଟା କରୁଛି, କୌଣସି ନା କୌଣସି ପ୍ରକାର ତା ସ୍ୱରକୁ ଚପାଇ ଦିଆଯାଉଛି। ପୁରୀର ଯେଉଁ ମୌଳିକ ବାସିନ୍ଦା, ତାଙ୍କର ଆଉ ମୌଳିକ ସ୍ୱୀୟତା ବୋଲି କିଛି ଆଉ ନାହିଁ। ପୁରୀରେ ହଜାର ହଜାର ସଂଖ୍ୟାରେ ଲୋକମାନେ ବିଭିନ୍ନ ଦୋକାନ କରି, ଉଠା ଦୋକାନ କରି, ଯାହା ଟେମ୍ପୋରାରୀ ଦୋକାନ କରି ଯେଉଁ ଚଳୁଥିଲେ, ଦୀର୍ଘ ବର୍ଷ ଧରି ପରିବାର ଚଳୁଥିଲେ, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ବର୍ତ୍ତମାନ ଶ୍ରୀମନ୍ଦିର ଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦୋକାନ ଉଚ୍ଛେଦ କରାଯାଇଛି। ଆଗକୁ ମଧ୍ୟ ଆହୁରି ଗୁଣ୍ଡିଚା ଘର ମନ୍ଦିର ପର୍ଯ୍ୟନ୍ତ ଉଚ୍ଛେଦ କରାଯିବାର କାର୍ଯ୍ୟକ୍ରମ ଅଛି ବୋଲି ଆମେ ବିଭିନ୍ନ ଗଣମାଧ୍ୟମରୁ ମଧ୍ୟ ପ୍ରକାଶ ପାଇଛୁ, ତାହା ଜାଣିବାକୁ ପାଉଛୁ। କଥା ହେଉଛି, ଯଦି ଆପଣ ଉଚ୍ଛେଦ କଲେ, ଗୋଟେ ପରିବାରର ତାର ଭାତ ହାଣ୍ଡି ଯଦି ଆପଣ ଉଚ୍ଛେଦ କଲେ, ତେବେ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାରର ଦାୟିତ୍ୱ ଯେ ପୁଣି କିପରି ସେ ତା ଜୀବିକା ଫେରି ପାଇବ, କୋଉଠି ସେ ପ୍ରପରଲି ଥଇଥାନ ହେବ, କିପରି ତାର ଯେତିକି ବ୍ୟବସାୟ ହେଉଥିଲା, ସେ ସବୁ ସବୁ କଥାକୁ ଦୃଷ୍ଟିରେ ରଖି ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ଅନିବାର୍ଯ୍ୟ। ପୁରୀ ଲୋକଙ୍କର ସ୍ୱାର୍ଥକୁ ବଳି ଦେଇ ଆପଣ ବିଜୁ ଜନତା ଦଳ ଯେଉଁ ଭାବିଛନ୍ତି ଯେ ସାରା ଓଡ଼ିଶାକୁ ପୁଣି ଶାସନକୁ ଆସିବେ, ଏ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ଚାପୁଡ଼ା ଆଜ୍ଞା। କାମିଆ ଜାନିଙ୍କୁ ଆପଣ ଆଣିଲେ, ଜଣେ ଗୋ ମାଂସ ଭକ୍ଷଣ କରି, ଯିଏକି ଆପଣଙ୍କର ପ୍ରଚାର କରିବ। ଏଇଠି ହିଁ ଆପଣ ବଡ଼ ଭୁଲ କରିଦେଲେ। ଏଇଠି ଆପଣ ଜାଣିପାରିଲେନି ଯେ ଆପଣ କାମିଆ ଜାନିଙ୍କର ଯେଉଁ ଗୋ ମାଂସ ଭକ୍ଷଣକାରୀ ଯେଉଁ ଭିଡ଼ିଓ, ଇଏ ମଧ୍ୟ ଏବେ ବି ୟୁଟ୍ୟୁବରେ ତାଙ୍କର ଯେଉଁ ନିଜସ୍ୱ ଚ୍ୟାନେଲ ଅଛି, ତା ଦେହରେ ମଧ୍ୟ ଏବେ ବି ସେ ଭିଡ଼ିଓ ଅଛି। ତ ଯଦି ଗୋ ମାଂସ ଜଣେ ଖାଇଲା, ତେବେ ସିଏ ଆଉ ହିନ୍ଦୁ ହୋଇ ରହିଲା ନାହିଁ। ସେ ଲୋକକୁ ଆଣି ଆପଣ ନିଜର ଦଳର ଯେଉଁ ପ୍ରଚାର କରୁଛନ୍ତି, କିପରି ପୁଣି ଆପଣ 2024ରେ କ୍ଷମତାକୁ ଫେରିବେ? ନିଶ୍ଚିତ ଏହା କୌଣସି ମତରେ, କୌଣସି କ୍ଷେତ୍ରରେ ମଧ୍ୟ ଏହା ଗ୍ରହଣୀୟ ନୁହେଁ। ମୁଁ ଓଡ଼ିଶାର ଏବଂ ସମଗ୍ର ଓଡ଼ିଆ ଯେଉଁମାନେ ସମଗ୍ର ବିଶ୍ୱରେ ରହୁଛନ୍ତି, ସମସ୍ତଙ୍କୁ ନିବେଦନ କରୁଛି ଯେ ସରକାରର ଏପରି ଯେଉଁ କାର୍ଯ୍ୟ, ଏ କାର୍ଯ୍ୟକୁ ଆପଣମାନେ ଟିକେ ବିଶ୍ଳେଷଣ କରନ୍ତୁ ଏବଂ ଆପଣମାନଙ୍କର ଯେଉଁ ମତଦାନ, ଯେଉଁ ଭୋଟ ଦେବାର ଅଧିକାର ଅଛି, ସେ ଭୋଟ ଆପଣ ମାଧ୍ୟମରେ ଏ ସରକାର ବିରୁଦ୍ଧରେ 2024ରେ ଭୋଟ ଆସିଲାଣି। ଆପଣ ଏ ସରକାରର କାର୍ଯ୍ୟ ଯେଉଁ ଜନବିରୋଧୀ, ଯେଉଁ ହିନ୍ଦୁ ବିରୋଧୀ କାର୍ଯ୍ୟ କରୁଛନ୍ତି ଏ ବିଜେଡି ଏବଂ ବିଜେପି କୁ ପ୍ରତ୍ୟାଖ୍ୟାନ କରନ୍ତୁ, ନିଜ ଭୋଟ ମତଦାନ ସାବ୍ୟସ୍ତ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।